ଏତେ ସାରା ଆୟୋଜନ କାହା ପାଇଁ? ଭାଇ ଗୋଟେ କଥା ଅଛି, ଏଇ କ୍ୟାଲେଣ୍ଡର ଚପଉଛି ଟିକେ ଏପଟ ସେପଟ କରିଥିଲେ ହେଇନଥାନ୍ତା। ଗୋଟେ ଡିସେମ୍ବର 25 ପଡୁଛି ଗୁରୁବାର, ଜାନୁଆରୀ 1 ପଡୁଛି ଗୋଟେ ଗୁରୁବାର। କେତେ ଲୋକଙ୍କର ହୃଦୟ ଭାଙ୍ଗୁଛି ଆପଣ ମାନେ ଜାଣିଛନ୍ତି? କେତେ ଲୋକ କିଏ ଗୋଟେ ଭୋଜି କରିଥାନ୍ତି, କିଏ କୁଆଡେ ଗୋଟେ ପିକନିକ ଯାଇଥାନ୍ତି, ଗୋଟେ ଜାନୁଆରୀ 1 ଆଉ ଡିସେମ୍ବର 25 ଯାଇଥିବ। କଣ କରିବ ଭୋଜିରେ? ଭାତ ଡାଲି ଚିନି ପନିର ଖାଇକି ଆସିବ। ଗୋଟେ ହୃଦୟକୁ ତମର ବାଧିବନି? ହସନି ଭାଇ, ଏତେ ତ କରିପାରିଥାନ୍ତି। ଯେମିତି ହୋଲି 2 ଦିନ ପଡିଲା, ଯେମିତି ଦୁର୍ଗାଷ୍ଟମୀ 2 ଦିନ ପଡିଲା, ଯେମିତି କାଳୀ ପୂଜା 2 ଦିନ ପଡିଲା, କୋଉ ଦିନ ବାଣ ଫୁଟେଇବେ ଜାଣିପାରିଲେନି, ଏମିତି ନୂଆ ବର୍ଷକୁ 2 ଦିନ ପକେଇଛନ୍ତି। ଏ ବର୍ଷ 1 ତାରିଖ 2 ଦିନ ପଡିବ, 2 ଦିନ ପାଳନ କରିବେ। ଜଣେ ଗୁରୁବାର ଦିନ ପାଳନ କରିପାରିବ ଆଉ ଜଣେ ଶୁକ୍ରବାର ଦିନ ପାଳନ କରିବ। ଏତେ ଲୋକ ଗୋଟେ ଖୁସି ହେଇଥାନ୍ତେ, ଏତେ ଲୋକ ତମ ଲେଖାରେ ଖୁସି ହେଇଥାନ୍ତେ ଜାଣିଛ ନା? କଲନି। ଏବେ ମୋ ସାଙ୍ଗମାନେ ସାଧା ଖାଆନ୍ତି ଯୋଉମାନେ ସମସ୍ତେ ଖାଲି ଚିଡୁଛନ୍ତି। ଏଥର ଚାଲ ଡିସେମ୍ବର, ଏଥର ଜାନୁଆରୀ 1 ଗୋଟେ ଭୋଜି କରିଦବା, ଭାତ ଡାଲମା ଚିଲି ପନିର ଚିଲି କୋବି କରି ଖାଇଦବ। ଆମର ଏ କ୍ୟାଲେଣ୍ଡର ପ୍ରତି ଚିନ୍ତା। ଡିସେମ୍ବର 31 ଟା ବୁଧବାର ପଡୁ। ଆମ ସାଙ୍ଗମାନେ କଥାବାର୍ତ୍ତା ହେଇଛ, ଦିନରେ ଭୋଜିଟା ହବ, ରାତି 11:68 ପର୍ଯ୍ୟନ୍ତ ମୁହଁ କୁଳ କୁଳ କରି ଧୋଇଦବୁ। ହସନି ଭାଇ, ସତ ଘରେ ଏଇ ଅତ୍ୟାଚାର ସହି ନ ପାରି ସେଥିପାଇଁ ଛତୁ ଚିଲି କରି ଖାଇବେ ବୋଲି ଭାବି ଛତୁ ଝୋଳ କରିଦେଲେ। ହୃଦୟ ଭାଙ୍ଗି ଯାଇଛି ଯେହେତୁ ମୁଣ୍ଡ ବି କାମ କର। ଆଉ ରହିଲା ଏଇ ବନ୍ଧୁ ବାନ୍ଧବ କୋଉଠି ସେ ଥାନ୍ତି, ସମୁଦ୍ର ଲହରୀ ପଡି ସବୁ ମାଡି ଆସନ୍ତି। ମୋ ଭିଡିଓ ଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ଆଉ ନେକ୍ସଟ ବ୍ଲଗରେ ନିଶ୍ଚୟ ଦେଖା ହବ।